ଜାଣ, ସେ ଝିଅ ପୁଣି ଆସିବ, କେତେ କାମ ଦାମ ପଡିଛି। ତମେ ଶୀଘ୍ର ନଡିଆ ଟା ଛଡେଇଦେଲ। ମନ ଦେଇକି ଶୁଣିବ। ତମକୁ କିଏ ବାଧ୍ୟ କରୁଛି ପଢିଲେ ପଢିବା ନାଇଁ? ପଢ ପଢ, ପାଟି କରିବନି। ନମସ୍ତେ କମଳା ମାଗୋ ସାଗର ଦୁଲଣି। ଏଇଠି ମୋ କଣ୍ଠଟା ଭଲ ଶୁଭୁଛି ନା? ଲତା ମଙ୍ଗେଶକର ଟ୍ୟୁସନ ହବ ତମ ପାଖରେ। କଣ କଣ୍ଠ ପାଇଛ ତମେ! ଗାও ଗାও। ନମସ୍ତେ ନମସ୍ତେ ଲକ୍ଷ୍ମୀ। ଲକ୍ଷ୍ମୀ ନିଦ ଆସିଯିବ ଦେଖିବ। ଏଇ ଆମ ଯୋଉ ବିଷ୍ଣୁଟା, ସେଟା କ୍ଷୀର ଦେବାର ଥିଲା, ସବୁବେଳେ ଗୋଟେ ପାଣି ମିଶା କ୍ଷୀର ଦଉଛି। ଆଜି ତାକୁ କହିଲି ଗୁରୁବାର ମାଣବସା, ଟିକେ ଭଲ କ୍ଷୀର ଆଣିକି ଦବୁ, ପାଣି ମିଶେଇ ନଥିବୁ। କୁଆଡେ ଗଲା ସେଟା କହିଲ? 9:30 ବାଜିଲାଣି, ଆସିନି ନା? ତାକୁ ଟିକେ ଫୋନ କରୁନା। ମୁଁ କରିବି, ତମେ ତମେ ପଢ। ଟିକେ ଜଲଦି କର। ନମସ୍ତେ କମଳା ମାଗୋ ଅତି ଦୟାବତୀ। ଲୋକଙ୍କର ଗୋଟେ ଦୟା ଧର୍ମ ଛାଡିଗଲାଣି। ଆମ ପଡୋଶୀ ଘର ଯୋଉ, ସେ ତାଙ୍କ ସ୍ୱାମୀ କାଲି ରାତିରେ 9 ପଟ ରୁଟି ଖାଇଲେ ଯେ ସେ ତାଙ୍କୁ 1 2 3 କରିକି ଗଣୁଛନ୍ତି। ସ୍ତ୍ରୀ? ହଁ, ଗଣି ଗଣି ଦଉଛି। ହଁ। ମୁଁ ତମେ କାଲି ରାତିରେ 12 ପଟ ଖାଇଥିଲ, ମୁଁ ଗଣିଥିଲି? ମୁଁ ଗଣି ନଥିଲି। ସେ ଗୋଟେ କେମିତିଆ ଲୋକ କହିଲ? କ୍ୱାଲିଟିଲେସ୍। ଚାଲ। ଓକେ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର। ଦରିଦ୍ରଙ୍କ ଭଳିଆ କଣ ବସିଛ କହିଲ? ହଁ, କିନ୍ତୁ ଚକା ବେଳି ବସନ୍ତି ନା ନାଇଁ କହିଲ? ବାରମ୍ବାର ଡିଷ୍ଟର୍ବ କରୁଛନ୍ତି। ନା ନା ନା, ହଁ, ତମେ ପୁରା ନିଷ୍ଠାର ସହିତ ପଢୁଛ, ମୁଁ ତମକୁ ଡିଷ୍ଟର୍ବ କରୁଛି ଟି? ଦେଖିବ। ହୁଅଇ ଅଚଳ ବିତ ଜିଣଇ କୁବେର ତୋର। କଣ ଏଟା ଲେଖା ହେଇଛି ମୁଁ ପଢି ପାରୁନି। ଏଇ ନେଇକି ତ ଶିକ୍ଷିତ ଝିଅକୁ ବାହାଇଥିଲି ମୁଁ। ଆଉ ଟିକେ ମିଷ୍ଟେକ୍ ହେଇଗଲେ ମତେ କହିବ ନା। ତୋର ଦ୍ରୋହୀକୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ମୁଁ ତମ ଘର ଲକ୍ଷ୍ମୀଟି? ହଁ, ତମ ଘର ଲକ୍ଷ୍ମୀ। କଣ ତମେ ଗୋଟେ ମତେ ଖାଇବାକୁ ଦଉନ? କେମିତି ଯାହା ଯାହା କହିଲେ ମନା କରୁଛ? ତମକୁ ଖାଇବାକୁ ଆଉ ମିଳିବ? ଲକ୍ଷ୍ମୀ ତମ ଘରକୁ ଆସିବେ ଆଉ? ତମେ ତ ଲକ୍ଷ୍ମୀ ଅଛ, ସେ ପଦାରୁ କଣ ଆସିବା ଦରକାର? ଦିଟା ଲକ୍ଷ୍ମୀ, ଧନ ସମ୍ପତ୍ତି ତମ ଘରକୁ। ତମେ କଣ କହୁଛ, ଘରେ ଦିଟା ଲକ୍ଷ୍ମୀ ରଖିବି ନା କଣ? ସେ ଯାହା ଦିଅ, ମୁଁ ଯାହା କହୁଛି ତମେ ସବୁବେଳେ ମନା କରୁଛ। ଓହୋ, ମାନେ ତମର ଦ୍ରୋହ ଆଚରଣ କଲା ମାନେ ମତେ ଦାନା କନା ମିଳିବନି? ଏମିତି ତମର ମାନେ ଦାନା କନା ଆସିକି ମୋର ଘର କାନ୍ଥ ଫାଟିବା ପରିସ୍ଥିତି ବର୍ତ୍ତମାନ। କମଳା ଆଣିବାକୁ କହିଥିଲି, କଞ୍ଜୁସ କାଢି ରଖିଦେଲ ପଇସା। ମତେ ଖାଲି ପଦେଟେ କଥା କହିଲେ, ତମେ ଯୋଉ ଏଇଠି ବର୍ତ୍ତମାନ ପଢୁଛ, ଏଇ ଯୋଉ କଣଟା ଏଇଟା ଲକ୍ଷ୍ମୀ ପୁରାଣ ପଢୁଛ, ନମସ୍ତେ କମଳା ମାଗ କହିଲାରୁ ତମର କମଳା କଥା ମନେ ପଡୁଛି, ବିଷ୍ଣୁଙ୍କ ଘରଣୀ କହିଲାରୁ ବିଷ୍ଣୁ ଆମ ଗୌଡ଼ କାହିଁ କ୍ଷୀର ଦେଇନାହିଁ ସେ କଥା କହୁଛ, ଅତି ଦୟାବତୀ କହିଲାକୁ ଦୟା ଧର୍ମ ଛାଡ଼ିନି, ଗାଈକି ପିଟୁଛନ୍ତି, ତାଙ୍କ ସ୍ୱାମୀକି ରୁଟି ଦଉଛି, ଏଇ ଦୟା କଥା ତମ ମୁଣ୍ଡକୁ ପଶୁଛି। ଦେଖି ମତେ କହୁଛ ମୁଁ ତମକୁ ବାରମ୍ବାର ଡିଷ୍ଟର୍ବ କରୁଛି। ଏଇମିତି ନିଷ୍ଠା ନେଇକି ତମେ ଲକ୍ଷ୍ମୀକି ଡାକିଲେ ଲକ୍ଷ୍ମୀ ତାଙ୍କ ମାନେ ମାନେ କଣ ସ୍ୱାମୀକି ତାଙ୍କ ବିଷ୍ଣୁ ବିଷ୍ଣୁକୁ ହଜବେଣ୍ଡକୁ ବୋଧେ। ହେ ମା ଲୋ, ସବୁବେଳେ ମୋ ଘର ଉପରେ ଦୟା କରୁଥିବୁ ଲୋ ମା। ତୁ ତ ଚଞ୍ଚଳା, ଚାରିଆଡେ ବୁଲୁଛୁ, ଏଠି ସେଠି ବୁଲୁଛୁ, ମୋ ଘର ଆଡେ ଟିକେ ବେଶୀ ବୁଲିବୁ ଲୋ ମା। ମୋର ଘରେ ଧନ ସମ୍ପତ୍ତି ପୁରା ଭର୍ତ୍ତି ହେଇକି ରହିଥିବ, ଦୟା କରିକି ରଖିଥା ମା। ମାଲୋ, ମୋ ଅଣ୍ଟା ନାଗିଗଲାଣି। ତମେ ଯେତିକି ସମୟ 16 ପେଜ ବହିଟାକୁ ପଢିଲ, ମତେ ଲାଗିଲା ଯେମିତି ମହାଭାରତ କାବ୍ୟ ବ୍ୟାସଦେବ ମୋ ଆଗରେ ପଢୁଛନ୍ତି। ତମର ଇଏ ଗୋଟେ ଗୋଟେ ଲାଇନରେ 3 ପଦ କଥା ତମ ମୁଣ୍ଡକୁ ଆସୁଛି। ହଁ, ଗୋଟେ ଲାଇନ ପଢୁଛ, 13ଟା କଥା କହୁଛ। ତମର କି ନିଷ୍ଠାରେ ୟାକୁ ପଢିଲ? ହଉ ଯାଉ, ଛାଡ। 15 ଥର ପଛେ ଉଠିକି ଆସିଲ, କିନ୍ତୁ ସାରିଦେଲ, ସେଥିପାଇଁ ତମକୁ ମୁଁ ଧନ୍ୟବାଦ। ତମେ ଯାଅ, ଟିକେ ବେଳ ଗଡିଗଲାଣି, ମୁଁ ଆଉ ରୋଷେଇ କରିପାରିବିନି। ସକାଳୁ ଉପାସ ବି କରୁଛି, ମୁଁ ଆଉ ଯାଇକି କରିପାରିବିନି। ତମେ ଯାଅ ହୋଟେଲରୁ ନେଇକି ଆସ। ହୋଟେଲରୁ ଖାଇବା ଆଣିବି ମାଣବସା ଗୁରୁବାରରେ? ହଁ। ଆଚ୍ଛା ହଉ। ସେ ଝିଅଟାକୁ ବି ଖାଇବା ନେଇ ଦେଇନାହାନ୍ତି, ସେ କୁଆଡେ ଗଲା? ଝିଅ ବେଶୀ ମୁହଁ ବଢି ଦେଇଛ ତମେ ତାର। କିଛି କଥା ଶୁଣି ସବୁ କଥା ଗୋଟେ ବଢି ବଢି କହୁଛି। କୁଆଡେ ଗଲା ସେ? ଚତୁର୍ଥରେ ପଡୁଛି, ମୋ ମୁହଁ ଉପରେ ସେ ଜବାବ ଦବ? କଣ କଲ କଣ ଖାଲି ସିଏ? କଣ କଲି? 4 ଚଟକଣି ମାରିଲି, ଚୁପ୍ ହେଇକି ଶୋଇକି କାନ୍ଦୁଛି। ମାଣବସା ଗୁରୁବାରଟାରେ? ହଁ। ଏଇ ଯୋଉ ବହିଟା ତମେ ପଢିଲ, କଣ ଟିକେ ଶିଖିଲ ମତେ କହିଲ? କଣ ଶିଖିଲି ଶୁଣ। ଯୋଉ ପ୍ରଥମେ କଣ ହବ କହିଲ, ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ଲକ୍ଷ୍ମୀ ଯାଇଥିଲେ, ଯାଇଥିଲେ ବୋଲି ସେଟା ଭୁଲି ଯାଇଛ, ଦେଖିକି କହୁଛ। କୁହ କୁହ। ହଁ, ଲକ୍ଷ୍ମୀ ଯାଇଥିଲେ ଚଣ୍ଡାଳୁଣୀ ଘରକୁ। କପି କରିକି ମେଟ୍ରିକ ପାସ୍ କରିଥିଲେ କି କଣ? ମଝିରେ ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଯାଇଥିଲେ ବୋଲି ଯାଇଥିଲେ, ତାପରେ ସେଇଥିପାଇଁ ଛୁଆ ଛୁଆ କଥା ନା, ବଳଭଦ୍ର ତାଙ୍କୁ କଣ କଲେ, ଘରୁ ବାହାର କରିଦେଲେ। କହିଲେ ତୁ କଣ ପାଇଁ ସେ ବଳଭଦ୍ର କିଏ? ବଳଭଦ୍ର କିଏ କିଏ ଜାଣିନ? ମୁଁ ଜାଣିନାହିଁ ବୋଲି ପଚାରୁଛୁ ନା? ଜଗନ୍ନାଥ ବଡ ଭାଇ। ହଁ ହଁ ହଁ, ଜାଣିଲି, ବଳରାମ। ହଁ, ସିଏ ଘରୁ ବାହାର କରିଦେଲେ। କଣ କହିଲେ? କହିଲେ ତୁ ଗୋଟେ ଅଛୁଆଁ ଘରକୁ ଯାଇଛୁ, ଆମ ଘରର ସମ୍ମାନ, ମନ୍ଦିରର ଇଜ୍ଜତ ପଳେଇବ। ହଁ, ତୁ ଗୋଟେ କ୍ୱାଲିଟି ଲେସ୍ ଝିଅଟେ, ଏମିତି କହିଲେ। ନା ଝିଅଟେ। ହଁ ହଁ, ତାପରେ ଏକା କଥା ହେଲାନି। ତାପରେ ତାଙ୍କୁ ବିଦା କରିଦେଲେ। ବିଦା ତମେ ତ କେହି ବୋହୁ ଆଜିକାଲି ସବୁ ତ ମାନେ ସ୍ତ୍ରୀ ଲୋକ କହିଲାକୁ ତମକୁ ସିନ୍ଦୁର ଲଗୁନ, ସମସ୍ତେ ତମେ ଝିଅ ଅବସ୍ଥାରେ ରହିବା ନେଇ ଚାହୁଁଛ। ଲାଷ୍ଟକୁ ଲକ୍ଷ୍ମୀକି ବି କହିଦେଲେ ବଳଭଦ୍ର, ତୁ ଗୋଟେ କ୍ୱାଲିଟି ଲେସ୍ ଝିଅ। ଘରର ବୋହୁଟା ସିଏ, ଘରର ଗର୍ବ, ମାନେ ଘରର ଗର୍ବ ଇଜ୍ଜତ ସିଏ। ଯଦି କୁହ। ତାପରେ ପଳେଇଲେ, ଲକ୍ଷ୍ମୀ ପଳେଇଲେ। ଯେମିତି କୁଆଡେ ପଳେଇଲେ? ଲକ୍ଷ୍ମୀକୁ ବାହାର କରିଦେଲା ପରେ କୁଆଡେ ଯିବେ? ଡିଭୋର୍ସ। ଜଗନ୍ନାଥ କହିଲେ ତୁ ଡିଭୋର୍ସ ଦେଇଦେ, ଦରକାର ନାହିଁ ଆମର, ଆମର ଅଲଗା ଆଡେ ଆଣିବା। ତମେ ଅଲଗା ଆଣିବା, ଆଉ ଗୋଟେ ଛାଡିଲା ମାନେ ଘର ଚଳିବ କେମିତି? ଅଲଗା ଆଉ ଆଣିଲେନି। କୁହ। ତାପରେ ପଳେଇଲେ। ପଳେଇଲା ପରେ, ଲକ୍ଷ୍ମୀ ପଳେଇଲେ ମାନେ ସବୁ ଧନ ସମ୍ପତ୍ତି ଗଲା, ଖାଇବା ପିଇବା କିଛି କରିପାରିଲେନି, ଭୋକରେ ସେମିତି ରହିଲେ। କେତେ ଦିନ? କେତେ ଦିନ ମୁଁ କଣ ଗଣିଛି ନା ଏଥିରେ ଲେଖା ହେଇଛି? ଅବଶ୍ୟ ଲେଖା ହେଇନି ନା, ଲେଖା ହେଇନି, ସେମିତି ଲେଖା ହେଇନି। ଲେଖା ହେଇନି ତ ମତେ କଣ କହୁଛ? ପଳେଇଲେ। ତାପରେ ଯେମିତି ଖାଇବାକୁ ନ ପାଇଲେ, ଲାଷ୍ଟକୁ ଏମିତି ବି ଦଶା ହେଲେ ଯେ ସେ ଭାତ ହାଣ୍ଡି ବସିଥିଲେ, ତାକୁ ଭୂତ ଉଡେଇକି ନେଇଗଲା। ସେ ଲକ୍ଷ୍ମୀଙ୍କର ମାୟା ସବୁ ଆଉ। ତାପରେ ଉଡେଇକି ନେଇଗଲା। ଏମିତି ବହୁତ କଷ୍ଟ ସହିଲା ପରେ କହିଲେ ହଉ ଥାଉ, ଲକ୍ଷ୍ମୀକୁ ଆଉଥରେ ନେଇ ଆସିବା, ନେଇ ଆସିବା। ଆଉ ଜାତି ହେଇଗଲେ ସେ ସାଙ୍ଗେ ସାଙ୍ଗେ, ମାନେ ଉପାସ ଲାଗିଲା, ଜାତି ହେଇଗଲେ। ଭୋକ ତମେ କେତେ ଦିନ ରହିପାରିବ କହିଲ? ନା, ସେଇ କଥା। ମୁଁ ବାପ ଘରକୁ ପଳେଇବି, କେତେ ଦିନ ତମେ ରୋଷେଇ କରି ଖାଇପାରିବ? ତ ଏଇଟା ଗୋଟେ ତମ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ଗର୍ବ ଆଉ ନା, ଆମେ ପଳେଇଲେ ସ୍ୱାମୀ ମାନେ ଉପାସ ରହିଯିବେ। ଶହ ଶହ ସ୍ୱାମୀ ସ୍ତ୍ରୀଙ୍କୁ ଛାଡିକି ପଦାରେ ରହୁଛନ୍ତି, କେହି ଉପାସରେ ମରୁନାହାନ୍ତି, ସବୁ ଖାଇବା ମିଳୁଛି। ହେଲା ତମେ ତାହେଲେ ମୁଁ ତମକୁ ଯୋଉ କହିଲି ଏଇ କଥାଟି ତମେ ଶିଖିଲା ଆକୁ ପଢିକି ଶୁଣ। ଗୋଟେ ଲକ୍ଷ୍ମୀମନ୍ତ ସ୍ତ୍ରୀ ତାକୁ କୁହାଯାଏ ଯିଏ ସବୁବେଳେ ନିଜ ଘରଟାକୁ ମନ୍ଦିର ଭଳିଆ ରଖିଥାଏ। ଜଗନ୍ନାଥ ପ୍ରଭୁଙ୍କର ମନ୍ଦିରରେ ବଡ ଦେଉଳରେ ତାଙ୍କର ରୋଷେଇବାସ ପଦାରୁ ଯାଉଛି, ହୋଟେଲରୁ ଯାଉ, ସାଉଥ ଇଣ୍ଡିଆନରୁ ମଗଉଛନ୍ତି ନା ମୋଗଲାଇ ମଗଉଛନ୍ତି ନା କଣ? ସେଇ ମନ୍ଦିରରେ ଖାଇବା ହବ। ଲେଖା ହେଇଛି ଲକ୍ଷ୍ମୀ ପୂଜା ବହିରେ, ମାଣବସା ବହିରେ, ଯୋଉ ନାରୀ ପଦା ଜିନିଷ ଖାଏ ସେଗୁଡା ଅଲକ୍ଷ୍ମୀ, ଲକ୍ଷ୍ମୀ ଛଡା। ଗୁରୁବାରରେ ମତେ କହୁଛ ଯାଇକି ହୋଟେଲରୁ ନେଇକି ଆସ ଅରୁଆ ଡାଲମା ଟିକେ ଫୁଟେଇ ଦେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଝିଅ ତାର ତ କୁରକୁରେ ମିକ୍ସଚର ହେଲା ଭାତ ଖାଇ ଦଉଛି। ଏତିକି ତମେ କରିପାରିବନି, ମତେ କହୁଛ ପଦାରୁ ହୋଟେଲରୁ ଯାଇ ଖାଇବା ନେଇକି ଆସ। ଗୁରୁବାରେ ଯୋଉ ନାରୀ ପିଲାକୁ ମାରଇ, ଲକ୍ଷ୍ମୀ ମାନେ ପିନି ପିନି ଆଇକି ତା ଘରୁ ପଳାନ୍ତି। ତମେ ଆଜି ଗୁରୁବାରଟାରେ ମୋ ଝିଅକୁ ମାରୁଛ? ସେ କଣ ପାଇଁ ଦୁଷ୍ଟ ହଉଛି? ଦୁଷ୍ଟ ହୁଅନ୍ତାନି? ଛୁଆ ଦୁଷ୍ଟ ହେବେନି କଣ ତମେ ହବ ନା ମୁଁ ହେବି ଦୁଷ୍ଟ? ଯେତିକି ଗୁରୁବାରରେ ନ କରିବା କାମ। ଆଜି ସକାଳେ ମୁଣ୍ଡ କୁଣ୍ଡଉଥିଲ ତମେ ତ ପିନି ପିନିଆ କରି ତେର ଭାଙ୍ଗ ପକେଇକି ମୁଣ୍ଡ କୁଣ୍ଡେଇଛ। ଆଜି ଗୁରୁବାରରେ ମୁଣ୍ଡ କୁଣ୍ଡେଇଛ ତମେ? ତେଲ ଲଗେଇକି ସାମ୍ପୁ ଲଗେଇକି ମୁଣ୍ଡ କୁଣ୍ଡଉଛ, କହୁଛ ମୁଁ ଗୁରୁବାର ମାଣବସା କରୁଛି। ଲକ୍ଷ୍ମୀ ତମେ ଚଞ୍ଚଳା, ମୋ ଘରେ ଆସିକି ଚୌକାଟିକି ବସ। ଆଗେ ଲକ୍ଷ୍ମୀ କି ଡାକିବାର ବାଟଟା ତିଆରି କର। କଣ କଲେ ଗୋଟେ ଜାଗାଟାକୁ ସଫା ରହିଲେ ସିନା ସେଠି ଆସିକି ପାଣି ରଖିବ। ଗୋଟେ ଗିଲାସ ଧୋଇକି ସେଇ ଗିଲାସରେ କଣ ପାଣି ପିଅନ୍ତି? ତମ ଘରଟାକୁ ଆଗେ ଲକ୍ଷ୍ମୀ ଆସିଲା ଭଳିଆ ଚିକଣ ସୁନ୍ଦର କରିକି ରଖ, ତା ନୀତି ନିୟମରେ ରୁହ, ଲକ୍ଷ୍ମୀ ପିନି ପିନି ହେଇକି ଆସିବେ ତମ ଘରୁ। ଆଉ ଏମିତିକା ନମସ୍ତେ କମଳା, କମଳା କାହିଁକି ଆଣିନ, ବିଷ୍ଣୁଙ୍କ ବିଷ୍ଣୁ କାହିଁ କ୍ଷୀର ଦେଇନି, ଦୟାବତୀ ତାଙ୍କ ଘର, ଏଇଆ କହିକି ତମେ ଯଦି କରିବ, ତମେ 100 ଥର 50 ଥର 150 ଥର ଯଦି ଲକ୍ଷ୍ମୀ ପୁରାଣ ମାନେ ପଢିବ, ବିଷ୍ଣୁ ଟାଣିକି ଧରିବେ ଲକ୍ଷ୍ମୀ, ରହ ଜାଣି ସେ ଅଲକ୍ଷ୍ମୀଟା ତା ପାଖକୁ ଜାଣି। ବସ ସେଠି, ସେଠି କଣ ଯିବ ଆଗକୁ।